ହ୍ୟାଲୋ ଗାଇସ୍, ଯେଉଁ ବ୍ୟକ୍ତି ନିଜର ନିନ୍ଦା ଅପବାଦ ଶୁଣିକି ସବୁ ପରିସ୍ଥିତିରେ ଶାନ୍ତ ରୁହେ, ସେମିତି ଲୋକକୁ ଦୁନିଆର କୌଣସି ବି ତାକତ ହରାଇ ପାରେନି ଆଉ ସିଏ ହିଁ ବହୁତ ମଜବୁତ ବ୍ୟକ୍ତି। ମୁଁ ଏମିତି ବ୍ୟକ୍ତିମାନଙ୍କୁ ହିଁ ଦିଲ୍ ସେ ମାନେ ତାଙ୍କୁ ପ୍ରଣାମ ଜଣାଉଛି ଆଉ ମୋ ମନରେ ତାଙ୍କ ପାଇଁ ବହୁତ ହି ରେସପେକ୍ଟ, କାରଣ ମାନେ ଧୈର୍ଯ୍ୟ ହିଁ ସବୁଠୁ ବଡ଼ ଜିନିଷ। ଦେଖିବେ, ଆପଣମାନେ ଭବିଷ୍ୟତରେ ବହୁତ ଆଗକୁ ଯିବେ ଆଉ ବହୁତ ଖୁସିରେ ହିଁ ରହିବେ। ଆଉ ଯେଉଁମାନେ ତୁମକୁ ଆଜି ନିନ୍ଦା ଗାଳି ଦେଉଛନ୍ତି, କାଲି ସେ ତୁମ ପାଇଁ ଯିଏ ନିନ୍ଦା ଦେଉଛନ୍ତି, ସେ ବି ତାଳି ମାରିବେ। ଆଉ ଯେଉଁମାନେ ତୁମକୁ ବାରମ୍ବାର ହର୍ଟ କରୁଛନ୍ତି, ତୁମ ମନରେ କଷ୍ଟ ଦେଉଛନ୍ତି, ତାଙ୍କଠୁ ତୁମେ ଦୂରେଇ ଯାଅ ଆଉ ଏମିତି କିଛି କାମ କରିକି ଦେଖାଅ ଯେମିତି ସେମାନେ ହିଁ ଜଳି ପୋଡ଼ିକି ପାଉଁଶ ହେବେ। ତୁମେ ଏମିତି କିଛି କାମ କରିକି ଦେଖାଇବା ଦରକାର ସେମାନଙ୍କୁ। ଆଉ ତୁମକୁ ଯଦି କେହି ବୁଝି ନ ପାରୁଛନ୍ତି, ତୁମ ନିଜ ଭିତରେ ହିଁ ତୁମେ ଖୁସିରେ ରୁହ। ନିଜେ ହିଁ ସବୁବେଳେ ଫିଟନେସ୍ ରୁହ, ନିଜେ ହିଁ ସଜେଇକି ରୁହ, ନିଜେ ହିଁ ମାନେ ଚୁପଚାପରେ ମାନେ ଏମିତି ଗୋଟେ କାମ କରିକି ତାଙ୍କୁ ଦେଖେଇ ଦିଅ, ସଫଳତା ହାସଲ କର। ସେମାନେ ହିଁ ନିଜେ ଜଳିଯିବେ ତୁମକୁ ଦେଖିକି। ଆଉ ତୁମେ ସେମାନଙ୍କ ଆଗରେ କେବେ ବି ଭାଙ୍ଗି ପଡ଼ିବନି, ନିଜକୁ ନର୍ଭସ୍ କରିବନି। ତୁମେ ଦମ୍ଭର ସହିତ ଆଗକୁ ବଢ଼, ଦେଖିବ ନିଶ୍ଚିତ ସଫଳତା ପାଇବ। ଆଉ ସବୁବେଳେ ତାଙ୍କ ଆଗରେ ହିଁ ହସିକି ଖୁସିରେ ହିଁ ରୁହ, ଯେମିତି ସେ ଜଳି ପୋଡ଼ିକି ପାଉଁଶ ହେବେ।